ଆଣ୍ଠୁଏ ପାଣିରେ ଠିଆ ହୋଇ ଭାଷଣ, ଏକ କ୍ଷୁଦ୍ର ଦ୍ୱୀପ ଦେଶ ତୁଭାଲକୁ ନେଇ ଏବେ ବେଶ୍ ଚର୍ଚ୍ଚା। COP26 ଜଳବାୟୁ ସମ୍ମିଳନୀରେ ବିଶ୍ୱ ସମୁଦାୟର ଦୃଷ୍ଟି ଆକର୍ଷଣ କଲେ ତୁଭାଲୁର ନେତା। ଆଣ୍ଠୁଏ ପାଣିରେ ଠିଆ ହୋଇ ଜଣେଇଲେ ନିଜ ଦ୍ୱୀପ ଦେଶର ବିପତ୍ତି। ଏବେଠାରୁ ସଚେତନ ନହେଲେ ଆଗକୁ ସମୁଦ୍ରରେ ବୁଡ଼ିଯିବେ ବିଶ୍ୱର ବିଭିନ୍ନ ଛୋଟିଆ ଦ୍ୱୀପ ଦେଶ। ଅକ୍ଟୋବର 31ରୁ ନଭେମ୍ବର 12 ଯାଏଁ ସ୍କଟଲାଣ୍ଡର ଗ୍ଲାସ୍କୋଠାରେ ଅନୁଷ୍ଠିତ ହୋଇଛି ଜଳବାୟୁ ସମ୍ପର୍କିତ ଜାତିସଂଘର ଶିଖର ସମ୍ମିଳନୀ COP26। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନେକ ବିଶ୍ୱ ନେତା ଏହି ସମ୍ମିଳନୀରେ ଭାଗ ନେଇ ନିଜ ନିଜର ମତ ରଖିଥିବା ବେଳେ ବିଶ୍ୱର କ୍ଷୁଦ୍ର ଦେଶର ମୁଖ୍ୟମାନେ ମଧ୍ୟ ଏଥିରେ ପରିବେଶ ସୁରକ୍ଷା ଏବଂ ଜଳବାୟୁ ପରିବର୍ତ୍ତନର ମୁକାବିଲା ପାଇଁ ନିଜ ଦେଶର ପଦକ୍ଷେପ ବାବଦରେ କାର୍ଯ୍ୟପନ୍ଥା ଘୋଷଣା କରିଛନ୍ତି। ଏହି ସମ୍ମିଳନୀରେ ବିଶ୍ୱର ପାଖାପାଖି 200 ଦେଶ ଭାଗ ନେଇଥିବାର ଜଣାପଡ଼ିଛି। ତେବେ ସମ୍ମିଳନୀରେ ଭାଗ ନେଇଥିବା ଏକ କ୍ଷୁଦ୍ର ଦ୍ୱୀପ ଦେଶ ତୁଭାଲକୁ ନେଇ ଏବେ ବେଶ୍ ଚର୍ଚ୍ଚା। ଏହି ଦେଶ ତରଫରୁ ପ୍ରତିନିଧିତ୍ୱ କରିଥିବା ଏହାର ବୈଦେଶିକ ମନ୍ତ୍ରୀ ସାଇମନ୍ କୋଫେ ଏକ ଅଭିନବ ଉପାୟରେ ଜଳବାୟୁ ପରିବର୍ତ୍ତନ ସମ୍ପର୍କରେ ନିଜର ଭାଷଣ ରଖିଛନ୍ତି। ସମୁଦ୍ରରେ ଆଣ୍ଠୁଏ ପାଣିରେ ଠିଆ ହୋଇ ଭାଷଣ ମାଧ୍ୟମରେ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ସମ୍ପର୍କରେ ବିଶ୍ୱ ସମୁଦାୟକୁ ଅତି ଶକ୍ତିଶାଳୀ ବାର୍ତ୍ତା ଦେଇଛନ୍ତି ସାଇମନ୍ କାଫେ। ନିଜ ଭାଷଣର ସେ ଭିଡିଓ ରେକର୍ଡିଂ କରି COP26 ସମ୍ମିଳନୀରେ ପ୍ରଦର୍ଶିତ କରିଥିଲେ। ତାଙ୍କ ଦେଶ ତୁଭାଲୁ ପରି କ୍ଷୁଦ୍ର ଦ୍ୱୀପ ଦେଶଗୁଡ଼ିକ କିପରି ଜଳବାୟୁ ପରିବର୍ତ୍ତନ ଯୋଗୁଁ ଅନ୍ୟ ଦେଶ ଅପେକ୍ଷା ବେଶୀ ବିପଦର ସମ୍ମୁଖୀନ ହେଉଛନ୍ତି, ସମୁଦ୍ରର ଜଳସ୍ତର ବଢ଼ିଲେ କିପରି ତାଙ୍କ ଦ୍ୱୀପ ପାଣିରେ ବୁଡ଼ିଯିବାର ଆଶଙ୍କା ରହିଛି, ସେ ବାବଦରେ ଅତି ମାର୍ମିକ ଭାବରେ ବର୍ଣ୍ଣନା କରି ସମ୍ମିଳନୀରେ ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଏହା ସହିତ କମ୍ ଜନସଂଖ୍ୟା ହେଲେ ବି ତାଙ୍କ ଦ୍ୱୀପ ତୁଭାଲୁ କିପରି ସେ ଦିଗରେ ପଦକ୍ଷେପ ନେଉଛି ତାହା ମଧ୍ୟ ପ୍ରକାଶ କରିଥିଲେ ସାଇମନ୍। ତୁଭାଲୁ ହେଉଛି ପ୍ରଶାନ୍ତ ମହାସାଗରରେ ଅଷ୍ଟ୍ରେଲିଆ ଏବଂ ହାୱାଇ ଦ୍ୱୀପପୁଞ୍ଜ ମଧ୍ୟରେ ଅବସ୍ଥିତ ଏକ ଅତି କ୍ଷୁଦ୍ର ଦ୍ୱୀପ ଯାହାକୁ ଏକ ସ୍ୱତନ୍ତ୍ର ରାଷ୍ଟ୍ରର ମାନ୍ୟତା ମିଳିଛି। ଏହାର ଜନସଂଖ୍ୟା 11,000ରୁ ସାମାନ୍ୟ ଅଧିକ। ଏହା ଏବେ ବ୍ରିଟିଶ କମନୱେଲ୍ଥ ନେସନ ସହଯୋଗରେ ଶାସିତ ହେଉଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ 1993 ଏଠାରେ ଜଳସ୍ତର ପ୍ରତ୍ୟେକ ବର୍ଷ 0.5 ସେଣ୍ଟିମିଟର ବଢ଼ିବାର ଲାଗିଛି। ଏହା ଅତ୍ୟନ୍ତ ଚିନ୍ତାଜନକ। ଏପରିକି ସାଇମନ୍ ତାଙ୍କ ଦ୍ୱୀପର ଯେଉଁ ଜାଗାରେ ଠିଆ ହୋଇ ଭାଷଣ ଭିଡ଼ିଓ ବନେଇଛନ୍ତି ତାହା ଦିନେ ଶୁଖିଲା ଭୂମି ଥିଲା, ମାତ୍ର ଏବେ ଆଣ୍ଠୁଏ ପାଣିରେ ବୁଡ଼ି ରହିଛି। ଆଗକୁ କେବଳ ତୁଭାଲୁ ନୁହେଁ, ସେହିଭଳି ଅନ୍ୟ ଦ୍ୱୀପଗୁଡ଼ିକ ମଧ୍ୟ ବୁଡ଼ିଯିବାର ଆଶଙ୍କା ରହିଛି ବୋଲି ବିଶ୍ୱ ସମୁଦାୟକୁ ଜଣାଇବା ପାଇଁ ସେପରି ଅଭିନୟ ଉପାୟରେ ଭାଷଣ ଦେଇଥିଲେ ସାଇମନ୍। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।